ଓଡ଼ିଶାରେ ପାଳିତ ହେଲା ସୁଦଶା ବ୍ରତ। 12 ମାସରେ 13 ପର୍ବ କେବଳ ଓଡ଼ିଶା ଦେଖିବାକୁ ମିଳେ। ସେଥିମଧ୍ୟରୁ ଗୋଟିଏ ପର୍ବ ସ୍ତ୍ରୀ ଲୋକଙ୍କ ପାଇଁ ମହାଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ପୂଜା ସୁଦଶା ବ୍ରତ ପୂଜା। ସକାଳୁ ସ୍ତ୍ରୀ ଲୋକମାନେ ନିଜ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ନିମନ୍ତେ ଏବଂ ଧନ, ଜନ, ଗୋପ, ଲକ୍ଷ୍ମୀ, ସୁଖ ଶାନ୍ତିର କାମନା କରି ଏହି ବ୍ରତ ପାଳନ କରନ୍ତି। ମହିଳାମାନେ ସକାଳୁ ଉଠି ଗୋଟିଏ ବ୍ରତ ପାଇଁ 10ଟି ଦୁବ, 10ଟି ଅରୁଆ ଚାଉଳ, 10 ପ୍ରକାର ଫୁଲକୁ ସଂଗ୍ରହ କରି ମଣ୍ଡା, କ୍ଷୀରି, ବିଭିନ୍ନ ପ୍ରକାର ଫଳମୂଳକୁ ବ୍ୟବହାର କରି ନିଜ ନିଜ ବ୍ରତ ପଠନ କରି ଏହି ବ୍ରତ ପାଳନ କରନ୍ତି। ପୁରାଣକୁ ଆଧାର କରି ଯେଉଁ ସବୁ କିମ୍ବଦନ୍ତୀ ଅନୁସାରେ ସୁଦଶା ବ୍ରତ ଶ୍ରବଣ କରି ବ୍ରତରେ 10ଟି ଗ୍ରନ୍ଥି ମହାଲକ୍ଷ୍ମୀ ନାମ ଉଚ୍ଚାରଣ କରି ନିଜ ଡାହାଣ ହାତରେ ବାନ୍ଧି ବ୍ରତକୁ ପରେ ପ୍ରସାଦ ସେବନ କରିଥାନ୍ତି। ଆଜି ଏହି ବ୍ରତ ବିଧି ବିଧାନର ସହ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଥିଲା। କହିବି। ଆଷାଢ଼ ଶୁକ୍ଳ ଦଶମୀ କିମ୍ବା ବୈଶାଖ ଶୁକ୍ଳ ଦଶମୀ, ଫାଲ୍ଗୁଣ ଶୁକ୍ଳ ଦଶମୀ ଦିନ ଗୁରୁବାର ପଡ଼ିଥିବ, ସେଦିନ ସୁଦଶା ବ୍ରତ ହୁଏ। ହେଲା, ସେଦିନ ବ୍ରତ ହେଲେ ଏଇ ବ୍ରତ ନାରୀମାନେ କରନ୍ତି। ଏଇଟା ହେଲା ତାଙ୍କର ଲକ୍ଷ୍ମୀ ପ୍ରାପ୍ତି ଯୋଗ ବ୍ରତ। ଏଇ ବ୍ରତ ଦ୍ୱାରା ସେମାନଙ୍କ ଧନ, ଜନ, ଗୋପ, ଲକ୍ଷ୍ମୀ ପ୍ରାପ୍ତି ହୁଏ। ଏଥିପାଇଁ ଏହି ବ୍ରତ ସଧବା ନାରୀମାନେ ତାଙ୍କର ଗୁରୁବାର ପେଢ଼ିକି ଫିଟେଇ ଏହି ବ୍ରତ କରନ୍ତି। ସମସ୍ତେ ଏ ବ୍ରତ କରନ୍ତି ନାହିଁ। ମାସ ଅନୁସାରେ ଯାହାର ନିତ୍ୟ ସବୁବେଳେ ଯିଏ କରୁଥିବ, ସିଏ ଯେ ସବୁ ମାସରେ କରିପାରିବ। ନହେଲେ ଲୋକ ମାସ ଦେଖିକିରି କରନ୍ତି। ଏ ବ୍ରତ ସବୁ ଟାଇମ୍ରେ ସମସ୍ତେ କରନ୍ତି ନାହିଁ। ହେଲା। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।